ନମସ୍କାର, ଜୟ ଜଗନ୍ନାଥ। ମାମନ ପ୍ରଭା, ମାମନି ପ୍ରଭାକର ବ୍ଲଗ ସ୍ୱାଗତ। ବର୍ତ୍ତମାନ ମୁଁ ଡେଲି ଯେଉଁ ସାଇଡ଼କୁ ଆସୁଛି, ସେଲି କଣ୍ଟିନ୍ୟୁ ସେଇ ସାଇଡ଼କୁ ଆସିଛି। ଆଜି ବି, କାଲି ବି ଆସିଥିଲି। ଆଉ କାଲି ଅପରାହ୍ନ 3ଟା ବେଳକୁ ଗୋଟେ ପ୍ରୋବ୍ଲେମ୍ ହେଇଥିଲା କାମ ଉପରେ, ସେଟା ସେୟାର କରି ହେବନି। ବର୍ତ୍ତମାନ ସେଇ କାମକୁ ବର୍ତ୍ତମାନ ମୁଁ ଆସିଛି ଆଜି ଏଇ ସାଇଡ଼ରେ। ମାନେ ଏଠି ଯେଉଁ କାମ କରୁଛି, ହେଲା ସବୁ ଲୋକ ସମାନ ନୁହଁ, ତଥାପି ଯେଉଁ ମୁସଲିମ ଇଲାକାରେ ମୁଁ କାମ କରୁଛି, ଏଠିକାର ଲୋକମାନେ ସାଂଘାତିକ ଲୋକ। ହେଲା ମାନେ ତାଙ୍କର ପାଇପ୍ ଫାଟି ଯାଇଥିଲା। ପାଇପ୍ ଜଏନ୍ କରୁ କରୁ ମୁଁ କହିଲା, "ପାଇପ୍ ଜଏନ୍ କରିଦେବ?" ମୁଁ କହିଲି, "ହଁ, ପାଇପ୍ ଜଏନ୍ କରିଦେବି।" ତାପରେ ସେମାନେ କ'ଣ କଲା ନା, କେଉଁଠି କାମକୁ ପଳେଇଲେ। ମୋ କାମ ସରିଲା ବେଳକୁ ମୁଁ ବାହାରିଛି ଯିବି ବୋଲି, ସେଇ ଟାଇମ୍ରେ ଆସି ପହଞ୍ଚନ୍ତି ଆଉ ପହଞ୍ଚନ୍ତି, "ମୋ କାମଟା କରିଦିଅ।" ଆଉ ମୁଁ, "ଏବେ ତ ହେଇପାରିବନି, ଟାଇମ୍ ହେଇଯାଇଛି।" ସେ ପୁଣି ମୋ ସହିତ ଝଗଡ଼ା କଲା, ଇଏ କଲା। ସେ ଛାଡ଼, ଆଜି ଏଇଟା ୱାଟର୍ ଲାଇନ୍ ଅଛି, ୱାଟର୍ ଲାଇନ୍ କରିବି। ୱାଟର୍ ଲାଇନ୍ କରି ସେପଟେ ପୁଣି ଗୋଟେ ଡ୍ରେନେଜ୍ ଲାଇନ୍ ଗୋଟେ ମିଳେଇବି, ମିଶେଇବି। ମିଶେଇଲା ପରେ ପୁଣି ଇଏ ଗଳିରେ କାମ ସରିଯିବ, ପୁଣି ସେ ଗଳିକି ଯିବି କାମ କରିବା, ମାନେ ତା ପାଖ ଗଳିକି ଯିବି କାମ କରିବା ପାଇଁ। ଟୋଟାଲ୍ କାମ ପୁରା କଣ୍ଟିନ୍ୟୁ ଏମିତି ଚାଲିଥିବ ଯେତେ ଦିନ ପର୍ଯ୍ୟନ୍ତ ମାନେ କାମ କରିପାରିବେନି, କାମ ଏତେ ଅଛି। କାମ ଏବେ ବରାବର ଚାଲୁ ହେଇଗଲାଣି ପୁରା। ଆଗରେ କାମ ସେମିତି ହେଉନଥିଲା। ସେ ଯାହା ହଉ, କିନ୍ତୁ ଶ୍ରାବଣ ମାସରେ ଗାଁକୁ ଯିବି। ଆପଣମାନେ ସମସ୍ତଙ୍କୁ କହୁଛି, ଶ୍ରାବଣ ମାସରେ ଗାଁକୁ ଯିବି, କାହିଁକିନା ମୁଁ ବୋଲବମ୍ ଯିବି ବୋଲି ମାନସିକ କରିଥିଲି। ଆଉ ବୋଲବମ୍ ଯିବି, ମୁଁ ଯିବି, ମୋ ସ୍ତ୍ରୀ ମାମୁନି ଯିବ ଆଉ ପିଲାମାନେ ଘରେ ରହିବେ। ପିଲାଙ୍କୁ ନେଇ ଯାଇ ହେବନି, କାରଣ ଛୋଟ ପିଲା, ଯେଉଁ ଛୋଟ ଛୁଆଟା, ସାନ ପୁଅ ଯୋଉ ଗୁଡୁ, ତା ଭଲ ନାଁ ବିଶ୍ୱଜିତ, ସେ 6 ବର୍ଷରେ, ସେ ଚାଲି ଯାଇପାରିବନି। ଆଉ ବଡ଼ ପୁଅ ବାଦଲ, ଯିଏ ତାର ସ୍କୁଲ ଯାଉଛି। ଆଉ ସମସ୍ତଙ୍କୁ ନେଇକି ଯାଇ ହେବ ନା ବୋଲବମ୍କୁ। ସେଥିପାଇଁ ମାମୁନି କହିଥିଲେ ଯେ, ମାନସିକ କରିଛି, ତୁମର ମନେ ଅଛି କି ନାହିଁ? ମନେ ତ ମୋର ଅଛି, ଆଉ ପୁଣି ଚାଷ ବି କରିବାର ଅଛି। ସେଇଥିପାଇଁ ଚାଷ କରିବା ପାଇଁ ଯିବି। ବୋଲବମ୍ ବି, ବୋଲବମ୍ ସାରିକି ଆସିଲା ପରେ ପୁଣି ଚାଷ କାମ ସାରିବି। ଚାଷ କାମ ସାରିଲା ପରେ ପୁଣି ହାଇଦ୍ରାବାଦ ଆସିବି। ମାନେ ଆଉ ଯିବା ପାଇଁ ଢେର ପାଖ ଏବେ ଟାଇମ୍ ରହିଲା। ବର୍ତ୍ତମାନ ଚାଲିଛି, ଜାନୁଆରୀ ଚାଲିଛି, ପୁଣି ଫେବୃଆରୀ, ଆଜି ହେଲାଣି ଜାନୁଆରୀ 29 ହେଲାଣି। ଗୋଟେ 2 ଦିନ ପରେ ମାସ ସରିଯିବ। ଫେବୃଆରୀ ଅଛି, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁନ, ଜୁଲାଇ, ଜୁନ ଜୁଲାଇ ମାସକୁ, ଜୁଲାଇ କି ଅଗଷ୍ଟ ମାସକୁ ଯିବି। ଶ୍ରାବଣ ମାସ ପଡ଼ିବ, ଅଗଷ୍ଟ ମାସ ପଡ଼ିବ ବୋଧେ। ଅଗଷ୍ଟ ମାସକୁ ଯିବି। ଅଗଷ୍ଟ ମାସରେ କେବେ, ଏବେ 2 ମାସ ରହିବ, ବାକି ରହିବ, ଟିକେଟ୍ ବୁକିଂ କରିବି ନା। ସେଇ ଟାଇମ୍ରେ ଶ୍ରାବଣ, ମାନେ ଓଡ଼ିଶା ପିଲା ସମସ୍ତେ ଅଛନ୍ତି ବାହାରେ। ହାଇଦ୍ରାବାଦ ବି ସବୁଠୁ ଅଧିକା ଅଛନ୍ତି, ସବୁ ହୋଟେଲ ଲାଇନ୍ରେ ଅଛନ୍ତି ସବୁ। ସେତେବେଳେ ଟିକେଟ୍ ମିଳିବା କଷ୍ଟ ହେବ। ସେଥିପାଇଁ 2 ମାସ ଆଗରୁ ଟିକେଟ୍ଟା ବୁକିଂ କରିଦେବା। ସେଥିପାଇଁ କହୁଛି, 2 ମାସ ଆଗରୁ ଟିକେଟ୍ ବୁକିଂ କଲେ ଟିକେଟ୍ ମିଳିବ। ଆଉ କାହିଁକିନା ଏବେ ତ ଥଣ୍ଡା ଟାଇମ୍ରେ ସ୍ଲିପର୍ କଲେ ଚଳିବ, କିନ୍ତୁ ଯେତେବେଳେ ଗରମ ପଡ଼ିବ, ସେତେବେଳେ କ'ଣ କରିବା ଭାବିବା। ଥାର୍ଡ଼ ଏସି ନହେଲେ କରିଦେବା। ଆଉ ଥାର୍ଡ଼ ଏସିରେ କରିକି ପୁଣି ଟିକେଟ୍ ବୁକ୍ କରିକି ପୁଣି ଗାଁକୁ ଯିବି। ତ ଭାଇମାନେ, ଆପଣମାନେ ମୋ ଭିଡ଼ିଓ ଭଲ ଯଦି ଆପଣଙ୍କୁ ବୋଧେ ଭଲ ଲାଗୁନି, କାହିଁକିନା ମୋ ସବସ୍କ୍ରାଇବ୍ ଯେତିକି ସେତିକି ସବସ୍କ୍ରାଇବ୍ ଅଛି। ଲାଇକ୍ସ ବଢ଼ୁଛି, ସେୟାର ବି ଧୀରେ ଧୀରେ ବଢ଼ୁଛି, କିନ୍ତୁ ସବସ୍କ୍ରାଇବ୍ ବଢ଼ୁନି। ଆଉ ମୁଁ ବର୍ତ୍ତମାନ ଏଇ କାମ ଉପରେ ଅଛି ବୋଲି କିଛି ଟାଇମ୍ ବାହାର କରିପାରୁନି ଭିଡ଼ିଓ କରିବା ପାଇଁ, ଅଲଗା କିଛି କହିବା ପାଇଁ, ଅଲଗା ଜାଗା ଦେଖାଇବା ପାଇଁ, ଯିବା ପାଇଁ, ବୁଲିବା ପାଇଁ ଟାଇମ୍ ପାଉନି। ସେଥିପାଇଁ ନୂଆ ନୂଆ କିଛି ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖାଇବା, ନୂଆ ନୂଆ କିଛି ଜିନିଷ ଦେଖେଇବାର ମାନେ ସମୟ ହେଉନି। ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଯେତେ ମୁଁ ଗାଁକୁ ଯିବା, ଗଲେ ଗାଁରେ ପୁଣି ନୂଆ ନୂଆ ଜିନିଷ ଦେଖେଇବି। ପୁରା ଆମର ଗାଁର ଯେଉଁ ବଡ଼ ଜଙ୍ଗଲ ଅଛି, ପୁରା ଏ ମୁଣ୍ଡରୁ ସେ ମୁଣ୍ଡକୁ ସବୁ ଜଙ୍ଗଲ ଆପଣଙ୍କୁ ବୁଲିକି ଦେଖେଇବି, ଗାଁରେ କ'ଣ ଅଛି ନ ଅଛି। ଆମ ଗାଁ ଜଙ୍ଗଲରେ ଭାଇ ବହୁତ ରହସ୍ୟମୟ କିଛି ଜିନିଷ ଅଛି। କିନ୍ତୁ ବାଘ ଫାଘ ନାହିଁ, କିନ୍ତୁ ଆମ ଗାଁ ଜଙ୍ଗଲରେ ହରିଣ ଅଛି, ହେଟା ବାଘ ଅଛି, ବିଲୁଆ ଅଛି, ବାରହା ଅଛି, ସାପ ଫାପ ସବୁ ଅଛି। ବାରହା ତ ମୁଁ ଦେଖେଇ ପାରିବି ନା, କାରଣ ବାରହା ସାମ୍ନାକୁ ଯାଇ ହେବ ନା। କାରଣ ଦେଖିଲା ମାନେ ସେ ତାର ଯେଉଁ ଦାନ୍ତ ପୁରା ବାହାରିଛି ଏମିତି, ପୁରା ଏକାଥରେ ପୁରେଇ ଦେବ ତ ପୁରା ପେଟ ନାଣ୍ଡି ମୁଣ୍ଡି ସବୁ ବାହାର କରିଦେବ। ତ ଭାଇମାନେ, ଆପଣମାନେ ସେଥିରେ ଯାହା ଅପେକ୍ଷା କରନ୍ତୁ। ଡେଲି ଯେମିତି ଭିଡ଼ିଓ ଅପଲୋଡ଼ କରୁଛି ସେମିତି ଅପଲୋଡ଼ କରୁଥିବି। ଆଉ ମୋ ଦ୍ୱାରା ଯଦି କିଛି ଭୁଲ ହେଲେ ଆପଣମାନେ କ୍ଷମା କରିବେ। ରହୁଛି, ଧନ୍ୟବାଦ, ବନ୍ଦେ।